ହ୍ୟାଲୋ ଏଭ୍ରିୱାନ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ରୁହନ୍ତୁ। ଈଶ୍ୱର ସମସ୍ତଙ୍କର ମଙ୍ଗଳ କରନ୍ତୁ। ଆଜି ମୁଁ ଲଞ୍ଚରେ କ'ଣ କ'ଣ ବନାଉଛି, ଚାଲନ୍ତୁ ଦେଖିବା। ପ୍ରଥମେ ମୁଁ ଶାଗ ଭାଜିବି, କଳମ ଶାଗ, ଯେଉଁଟା ବାପା ବିଲରୁ ଆଣିଥିଲେ। କଡ଼େଇରେ ଟିକେ ତେଲ ଗରମ କରିଦେଇ ସେଥିରେ ସୋରିଷ ଫୁଟେଇ ଦେଲି। ତାପରେ କଞ୍ଚା ଲଙ୍କା ଫୁଟେଇ ଦେଲି। ତାପରେ ପିଆଜ କଟା ସେଥିରେ ପକେଇକି ଟିକେ ଭାଜିଦେଲି। ଶାଗ ଭଜା ତ ସମସ୍ତେ ଜାଣିଛନ୍ତି, କ'ଣ ଜାଣିବି, ତଥାପି କରୁଛି ତ ଟିକେ ଦେଖେଇଦେଲି। ତାପରେ ଶାଗ, କଳମ ଶାଗ କଟା ବୋଉ କାଟିଥିଲେ, ମୋତେ ଶାଗ କାଟି ଆସିନି। ବୋଉ କଳମ ଶାଗ କଟା ପକେଇକି ସେଥିରେ ଭାଜିଦେଲି। ତାପରେ ସେଥିରେ ଟିକେ ଲୁଣ ଆଉ ଟିକେ ପାଣି ଦେଇକି ଭାଜିଲି। କାରଣ ପାଣି ଟିକେ ଦେଲି, କାରଣ ତା ଡାଙ୍ଗ ଗୁଡ଼ା ଟିକେ ଟାଣ ଥାଏ, ସେଥିପାଇଁ ସିଝିବା ପାଇଁ ଟିକେ ପାଣି ଦେଇଦେଲି। ଆମର ବୁଢ଼ୀ ମା ଅଛନ୍ତି, ସେ ଖାଇପାରିବେନି ଟାଣ ରହିଲେ। ସେଥିପାଇଁ ଟିକେ ପାଣି ଦେଇକି ତାକୁ ମୁଁ ଘୋଡ଼େଇକି ଛାଡ଼ିଦେଲି ସିଝିବା ପାଇଁ। ବର୍ତ୍ତମାନ ଶାଗ ଭଜା ହେଇଯାଇଛି, ତାକୁ ଆମେ ଆଉ ଗୋଟେ ଜାଗାକୁ ବାହାର କରିଦେବା। କଳମ ଶାଗ ଖାଇବାକୁ ବହୁତ ଟେଷ୍ଟି ଲାଗେ। କାହାକୁ କାହାକୁ କଳମ ଶାଗ ପସନ୍ଦ, କମେଣ୍ଟରେ କହିବେ। ତାପରେ ଏପଟେ ମୁଁ ଡାଲି ବଘାଳିବା ପାଇଁ ଗୋଟେ ଡେକ୍ଚିରେ ଡାଲି ତେଲ ଟିକେ ଗରମ କରିଦେଲି। ସେଥିରେ ପଞ୍ଚ ଫୁଟଣ, ଗୋଟା ଶୁଖିଲା ଲଙ୍କା ଆଉ ପିଆଜ, ଅଦା, ରସୁଣ ଛେଚିକି ରଖିଥିଲି, ତାକୁ ଟିକେ ପକେଇକି ଭାଜିଦେଲି। ପିଆଜ, ଅଦା, ରସୁଣ ଭାଜି ଡାଲି ପକେଇଦେଲି। ଡାଲି ବର୍ତ୍ତମାନ ଡାଲି ଆମର ହେଇଗଲା, ପ୍ରସ୍ତୁତ ହେଇଗଲା ଆମର ମୁଗ ଡାଲି। ତାପରେ ସୋୟାବିନ୍ ତରକାରୀ କରିବା ପାଇଁ ସୋୟାବିନ୍କୁ ପ୍ରଥମେ ଗରମ ପାଣିରେ ଲୁଣ ଦେଇକି ବତୁରେଇ ଦେଇଥିଲି ଘଣ୍ଟେ ପାଇଁ। ତାପରେ ସେ ବତୁରେଇ ସାରିଲା ପରେ ତାକୁ ମୁଁ ଆମେ ପାଣିଟାକୁ ଚୁପୁଡ଼ିକି ବାହାର କରିଦେବା। ସୋୟାବିନ୍ରୁ ପାଣିଟାକୁ ଚୁପୁଡ଼ିକି ବାହାର କରିକି ଡ୍ରାଏ କରାକି ତାପରେ ଭଜାଯାଏ। ତାପରେ ତାପରେ କରେଇରେ ଟିକେ ତେଲ ପକେଇଦେଲି ସୋୟାବିନ୍ ଆଳୁ ଭାଜିବା ପାଇଁ। ସୋୟାବିନ୍ ଆଳୁ ପକେଇକି ସେଥିରେ ଟିକେ ଲୁଣ ଆଉ ହଳଦୀ ପକେଇକି ତାକୁ ଭାଜିବା ପାଇଁ ଛାଡ଼ିଦେଲି। ବର୍ତ୍ତମାନ ସୋୟାବିନ୍ ଆଳୁ ଭାଜି ହେଇଯାଇଛି। ତାକୁ ଆମେ ଟିକେ ଭଲସେ ଭାଜି ହେଇଯାଇଛି। ତାପରେ ଆମେ ତାକୁ ବାହାର କରିଦେବା ଆଉ ଗୋଟେ ଜାଗାକୁ। ତାପରେ ସେହି କରେଇରେ ଆଉ ଟିକେ ତେଲ ଦେଇକି ପଞ୍ଚ ଫୁଟଣ, ତେଜପତ୍ର, ଗୁଜୁରାତି ଦେଇକି ତାକୁ ଟିକେ ଫୁଟେଇ ଦେବା। ତାପରେ ସେଥିରେ କଟା ପିଆଜ ପକେଇଦେବା। କଟା ପିଆଜ ପକେଇକି ତାକୁ ଭାଜିବା, ଲାଲ ହେଲା ପର୍ଯ୍ୟନ୍ତ କଟା ପିଆଜକୁ ଭାଜିବା। ତାପରେ ଏପଟେ ମୁଁ ଗୋଟେ ମସଲା ପ୍ରସ୍ତୁତ କରିଥିଲି। ପିଆଜ, ଅଦା, ରସୁଣ, ଜିରା, ଗୋଟା ଜିରା, ଗୋଟା ଧନିଆ, ଚାରମଗଜ, ଡାଲଚିନି ଆଉ ଫାଳେ ଟମାଟୋ, ତାକୁ ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲି। ସେଇ ମସଲାକୁ ଆମେ ପିଆଜରେ ପକେଇକି ତାକୁ ଭଲ ଭାବରେ କଷିବା। ମସଲା ଟିକେ କଷି ହେଇଗଲା ପରେ ସେଥିରେ ହଳଦୀ, ଲୁଣ, ଟମାଟୋ କଟା ଆଉ କରି ପାଉଡ଼ର ପକେଇକି ତାକୁ ଆଉ ଟିକେ ସମୟ କଷିବା ପାଇଁ ଛାଡ଼ିଦେବା। ମୁଁ ଏଥିରେ ଲଙ୍କାଗୁଣ୍ଡ ୟୁଜ୍ କରୁନି, କାରଣ ମୋ ପୁଅ ଅଛି, ସେ ଲଙ୍କାଗୁଣ୍ଡ ଖାଇପାରିବନି। ସେଥିପାଇଁ ମୁଁ ଲଙ୍କାଗୁଣ୍ଡ ପକାଉନି। ଆପଣମାନେ ଲଙ୍କାଗୁଣ୍ଡ ପକାଇବେ। ମସଲାକୁ ତାପରେ ଆଉ ଟିକେ ପାଣି ଦେଇକି ତାକୁ ମୁଁ ଘୋଡ଼େଇକି ସିଝିବା ପାଇଁ ଛାଡ଼ି ଦେଇଥିଲି। ତାପରେ ଟିକେ ସମୟ ପରେ ମୁଁ ଘୋଡ଼ଣୀ ଆଡ଼େଇକି ସେଥିରେ ଆଉ ଟିକେ କସ୍ତୁରୀ ମେଥି ପକେଇକି ଆଉ ଟିକେ ସମୟ ମସଲାକୁ କଷିଲି। ମସଲାଟାକୁ ଯେତେ କଷିବେ, ସେତେ ଟେଷ୍ଟ ଲାଗିବ। ତେଣୁକରି ଭଲ ଭାବରେ ମସଲା କଷିବେ ତେଲ ଛାଡ଼ିଲା ଯାଏଁ। ମସଲା କଷିବା ଦ୍ୱାରା ତା'ର ବାସ୍ନା ଭଲ ଆସିଥାଏ। ଆଉ ମସଲାରୁ ଯେତେବେଳେ ତେଲ ଛାଡ଼ିଯିବ, ଜାଣିବେ ଯେ ସେତେବେଳେ ମସଲା ହେଇଗଲା। ମସଲା ହେଇଗଲା। ବର୍ତ୍ତମାନ ମୋ ମସଲା ଏଠି ହେଇଯାଇଛି। ମୁଁ ସେଥିରେ ସୋୟାବିନ୍ ଆଳୁ ପକେଇକି ଆଉ ଭାଜିଦେବି ଟିକେ ସମୟ। ବରଫ ନେଇକି ଦେଖ। ମୁଁ ଏଇଟା ସୋୟାବିନ୍ ଆଳୁ କଷା କରୁଛି, ଝୋଳ କରୁନି। ସେଥିପାଇଁ ମୁଁ ବେଶୀ ପାଣି ଦେବିନି। ଯେତିକି ପାଣି ସିଝିବା ପାଇଁ ଦରକାର, ସେତିକି ପାଣି ଦେଇକି ତାକୁ ଟିକେ ସମୟ ଘୋଡ଼େଇକି ରଖିଦେବି। ତାପରେ ଟିକେ ଟେଷ୍ଟ ବାଲାନ୍ସ କରିବା ପାଇଁ ସେଥିରେ ଟିକେ ଚିନି ପକାଇଦେଲି। ଆଉ ତାପରେ ମୁଁ ହେଇସାରିଲା ପରେ ଟିକେ ଗରମ ମସଲା ପକାଇକି ତାକୁ ବାହାର କରିଦେବେ। ଆଜି ଆମ ଲଞ୍ଚରେ ଦେଖନ୍ତୁ ହେଇଛି ଭାତ, ଡାଲି, ମୁଗ ଡାଲି, ଏଇଟା ଘର ମୁଗ ଡାଲି, ସୋୟାବିନ୍ ଆଳୁ କଷା ଆଉ ଶାଗ, କଳମ ଶାଗ ଭଜା, ଆଳୁ, ବାଇଗଣ, ସାରୁ ସିଝା ହେଇଥିଲା ଦଳା ଦଳି ପାଗ ପାଇଁ। ଗୋଟେ କଲରା ଥିଲା, ତାକୁ ସିଝେଇ ଦେଲି, କାରଣ ମୋ ହଜବେଣ୍ଡ କଲରା ସିଝା ଖାଆନ୍ତି। ଯଦି ମୋ ଭିଡ଼ିଓ ଭଲ ଲାଗୁଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ସମସ୍ତେ ଭଲରେ ରୁହନ୍ତୁ। ଜୟ ଜଗନ୍ନାଥ।